ବର୍ଷା ଛାଡ଼ିଗଲା ପରେ ଯେଉଁ ଶୀତୁଆ ପାଗ, ଆଜି ଟିକେ ମୁଁ ମନ ହେଲା, ଆଉ କିଛି ତ ଉପାୟ ନାହିଁ, ଗୋଟେ ପଣସ କଠାକୁ ମୁଁ କାଟିଦେଲି। ତାକୁ ଗୋଟେ କଂସାରେ ପାଣି ରଖି ମୁଁ ତାକୁ କାଟିକି ପିସ୍ ପିସ୍ କରିକି ପକାଇଦେଲି। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ କଡ଼େଇ ବସାଇ ଦେଇକି ତା ଦେହରେ ମୁଁ ଟିକେ ତେଲ ପକାଇଦେଲି, ତେଲ ଢାଳିଦେଲି। ତେଲ ଗରମ ହେବା ସମୟରେ ମୁଁ ତା ଦେହରେ ବେସନ ପକାଇଲି। ବେସନ ପକାଇଲି, ତା ଦେହରେ ଭଲସେ ହଳଦୀ ଗୁଣ୍ଡ ପକାଇଲି ଏବଂ ଲୁଣ ପକାଇଲି, ଆଉ କିଛିଟା ରସୁଣ, କଞ୍ଚା ଲଙ୍କା ତାକୁ ଟିକେ ମୁଁ ଛେଚିଦେଲି। ତା ଦେହରେ ପିଆଜ ଆଡ଼୍ କଲି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଆଡ଼୍ କଲି, ଆଉ କିଛିଟା ଭୃସଙ୍ଗ ପତ୍ର ଟିକେ ପକାଇଦେଲି, ଭଲ ବାସ୍ନା ହେବ ଫ୍ଲେଭରରେ। ଆଉ ଘରେ ଥିଲା କିଛି ପନିର ମସଲା, ତାକୁ ବି ମୁଁ ଆଡ଼୍ କରିଦେଲି। ତା ଦେହରେ ପାଣି ଦେଇ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଯେଉଁ ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ପକାଇଲି। ସେ ଟିକେ ହେଇଗଲା, ତାକୁ ଗୋଟେ ମୁଁ ଥାଳିରେ, ଘରୋଇ ଉପଚାରରେ ମୁଁ କରିଛି, ମୋର କିଛି ଡେକୋରେସନ୍ ନାହିଁ, ତ ମୁଁ ସେଥିଲାଗି ଥାଳିରେ ହିଁ ସବୁ ଛାଣିକି ରଖୁଛି। ଦେଖନ୍ତୁ, ହେଇଗଲା ପରେ ମୁଁ ତାକୁ ଗୋଟେ ଥାଳିରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ବନେଇ